ଜୟ ଜଗନ୍ନାଥ। ଆପଣ କେବେ ଶୁଣିଛନ୍ତି, ଭକ୍ତର ଗୋଟିଏ ଭୁଲ ପାଇଁ ସ୍ୱୟଂ ଜଗନ୍ନାଥଙ୍କ ପିଠିରୁ ରକ୍ତ ଝରିଥିଲା? ଆସନ୍ତୁ ଶୁଣିବା ପରମ ଭକ୍ତ ଅର୍ଜୁନ ମିଶ୍ର ବା ଗୀତା ପଣ୍ଡାଙ୍କ ସେହି ଲୋମଟାଙ୍କୁରା କାହାଣୀ। ଅର୍ଜୁନ ମିଶ୍ର ଜଣେ ନିଷ୍ଠାପର ବ୍ରାହ୍ମଣ ଥିଲେ ଓ ନିତି ଗୀତା ପାଠ କରୁଥିଲେ। ଦିନେ ସେ ଗୀତାର ଏକ ଶ୍ଲୋକ ପଢ଼ିଲେ, ଯେଉଁଥିରେ ଲେଖା ଥିଲା, ଭଗବାନ ନିଜ ଭକ୍ତର ସବୁ ବୋଝ ନିଜେ ବୋହିଥାନ୍ତି। ଅର୍ଜୁନଙ୍କୁ ଏହା ଅସମ୍ଭବ ଲାଗିଲା। ସେ ଭାବିଲେ, ପ୍ରଭୁ କାହିଁକି ବୋଝ ବୋହିବେ? ସେ ଲୁହାର ଏକ ଲେଖନୀ ନେଇ ସେହି ଧାଡ଼ି ଉପରେ ଗାର ମାରି କାଟିଦେଲେ। ସେଦିନ ତାଙ୍କ ଘରେ ଖାଇବାକୁ କିଛି ନଥିଲା। ସେ ଭିକ୍ଷା କରିବାକୁ ବାହାରିଲେ। କିଛି ସମୟ ପରେ ଦୁଇ ଜଣ ଅତି ସୁନ୍ଦର ବାଳକ ବହୁତ ଖାଦ୍ୟ ସାମଗ୍ରୀ ଧରି ତାଙ୍କ ଘରେ ଆସି ପହଞ୍ଚିଲେ। ବାଳକଟିର ପିଠିରୁ ରକ୍ତ ଝରୁଥିଲା। ଅର୍ଜୁନଙ୍କ ସ୍ତ୍ରୀ ଆଶ୍ଚର୍ଯ୍ୟ ହୋଇ ପଚାରିବାରୁ ବାଳକଟି କହିଲା, "ତୁମ ସ୍ୱାମୀ ରାଗିଯାଇ ମୋ ପିଠିରେ ଲୁହା କଲମରେ ଫୋଡ଼ି ଦେଇଛନ୍ତି।" ଅର୍ଜୁନ ଘରକୁ ଫେରି ସବୁ ଶୁଣି କାନ୍ଦି ପକାଇଲେ। ସେ ବୁଝିଗଲେ ଯେ ଗୀତାରେ ମାରିଥିବା ଗାର ସିଧାସଳଖ ମହାପ୍ରଭୁଙ୍କ ପିଠିରେ ବାଜିଛି ଏବଂ ପ୍ରଭୁ ନିଜ କଥା ରଖିବାକୁ ନିଜେ ବୋଝ ବୋହି ଆଣିଛନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ସବୁବେଳେ ତାଙ୍କ ଭକ୍ତର ଦାୟିତ୍ୱ ନିଅନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆହୁରି ଅନେକ କାହାଣୀ ଶୁଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।